ପାଣି ପାଇଁ ସଂଘର୍ଷ, ମୁଣ୍ଡରେ ଗରା, 3 କିଲୋମିଟର ଲମ୍ବା ରାସ୍ତା, ମଝିରେ ନାଳ ବି ପାର କରିବାକୁ ପଡ଼େ। ବୟସ ଓ ଶରୀର ସହଯୋଗ ଦେଉନଥିଲେ ବି ବୟସ୍କ ଏଠି ଏମିତି ସାଇକେଲରେ ପାଣି ଆଣିଥାନ୍ତି। ଏ ହେଉଛି ଏଠିକାର ବାସିନ୍ଦାଙ୍କ ନୀତିଦିନିଆ କଥା। ଏ ହେଉଛି କୋରାପୁଟ ଘୁମର ପଞ୍ଚାୟତର ତାଟିଆଗୁଡ଼ା ଗାଁର ଦୃଶ୍ୟ। ଜଙ୍ଗଲରେ ଥିବା ଗୋଟିଏ କୂଅ ଉପରେ ସମସ୍ତଙ୍କ ଭରସା। ଆମ ଗାଁରେ ଆଜ୍ଞା କିଛି ପାଣିର ବେଶୀ ଅସୁବିଧା, କିଛି କରି ଆସୁଛନ୍ତି ଦେଖୁଛନ୍ତି ସେଠି ଆଡ଼େ ମାନେ କେତେ ହରିଆଣ ହୋଇକରି ପାଣି ଆଣୁଛନ୍ତି ଆମ ଗାଁରେ। ଯେ ଆମକୁ ଯେ ସରକାର ଦୁଆରୁ ଆମକୁ ପାଣି ଟିକେ ଯୋଗାଯୋଗ କରନ୍ତୁ ବୋଲେ ଆମକୁ ଭଲ ହୁଅନ୍ତା ବୁଲୁଥିଲେ। ମଇଲ ପାଣି ଆକା ଖାଇଲୁନି, ଆମର ଗାଁ ପାଣି ନାହିଁ, ବଡ଼େ ଅସୁବିଧା। ଆମର ଗାଁ ବିଶ୍ରାମ ନାହିଁ, ପାଣିର ବୋଇବା ଦାନ୍ଦା ଆକା। ଆମର ଗାଁ ସୁବିଧା ନାହିଁ, ଗୋବର ପାଣି ଆକା ଖାଇ ଖାଇରେ ବାହାରବେ କାହିଁନେ। ତେବେ ଗ୍ରାମବାସୀଙ୍କ ଏ ଅସୁବିଧା କାହିଁକି? ରାଜ୍ୟ ସରକାରଙ୍କ ଯୋଜନା ଆଉ ଅଧିକାରୀଙ୍କ ମନମାନି ଦେଖନ୍ତୁ। ସରକାର ଖୋଲିଥିବା 3 ନଳକୂପରୁ ସବୁ ଅଚଳ। ଗ୍ରାମବାସୀଙ୍କ ଅନୁସାରେ 400 ଫୁଟ ଖୋଲିଲେ ଏଠି ପାଣି ବାହାରେ, କିନ୍ତୁ ସରକାରୀ ଅଧିକାରୀ 200 ଫୁଟ ଖୋଳି ବିଲ୍ ପାସ୍ କରି ବସି ପଡୁଛନ୍ତି। ଜଳଯୋଗାଣ ବିଭାଗ ପକ୍ଷରୁ ସ୍ପାନ୍ ନାମକ ଘରୋଇ କମ୍ପାନୀ କରିଥିଲା ସୋଲାର ପ୍ରକଳ୍ପ, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ବର୍ଷେ ପରେ ଅଚଳ ହୋଇଗଲା। ଦେଖନ୍ତୁ, ଏଇଟା ବଡ଼ ଦୁଃଖ ଏବଂ ପରିତାପର ବିଷୟ। ବର୍ତ୍ତମାନ ଓଡ଼ିଶାରେ ସରକାର ପ୍ରାୟ 25 ବର୍ଷ ପୂରଣ କରିବାକୁ ଯାଉଛି, ଆଉ ସରକାର ଡିଣ୍ଡିମ ପିଟୁଛି ଯେ ଆମେ ଲୋକଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଉଛୁ ବୋଲିକିରି। ଗୋଟେ ଦୁଃଖର ବିଷୟ, ମାନେ ସ୍ୱାଧୀନତାର ପ୍ରାୟ 73-74 ବର୍ଷ ପୂରିବା ପରେ ମଧ୍ୟ ଲୋକ ଆଜି ପିଇବାକୁ ପାଣି ଟିକେ ପାଉନାହିଁ। ଆଉ ଏହାର ମୁଖ୍ୟ କାରଣ ହେଉଛି ଆପଣଙ୍କର ପ୍ରଶାସନିକ ସ୍ତରରେ ଯେଉଁ ଭ୍ରଷ୍ଟାଚାର ଚାଲିଛି। ଯଥାଶୀଘ୍ର ସେଇଟା ସଲ୍ୟୁସନ୍ଟା କ'ଣ ହେଇପାରିବ? ଆମେ ଲୋକଙ୍କର ଟପ୍ ପ୍ରାୟୋରିଟି ହେଉଛି ପାଣି ଦେବାଟା, ସେଇଟାକୁ ଆମେ ଯାହା ହେଲେ ସମାଧାନ କରିଦେବୁ ସମସ୍ୟା। ସେଇଟା ତ କନଫର୍ମ କହିପାରିବିନି ମୁଁ କ'ଣ ଅଛି, କିନ୍ତୁ ମୁଁ ଇନକ୍ୱାରି କରିବି ଯେ ଏହାଦେହରେ କ'ଣ ଅଛି, ପାଇପ୍ କେଉଁ ସ୍କିମ୍ରେ ହେଇଥିଲା, ସେଇଟା ସେ ସ୍କିମ୍ଟା କିଏ କରିଛି ଏକ୍ଜିକ୍ୟୁସନ୍, ସେଇଟା ଡିଟେଲ୍ସଟା ବାହାର କରିବି। ସବୁଦିନେ ଜଙ୍ଗଲରେ ଥିବା କୋରୁ କିଛିଟା ଆଶ୍ୱସ୍ତି ମିଳିଯାଏ, କିନ୍ତୁ ଖରାଦିନେ ସେ ସୁବିଧା ବି ମିଳେନି। ସେପଟେ ବ୍ଲକ ଅଧିକାରୀ ଗ୍ରାମବାସୀଙ୍କ ସମସ୍ୟାର ସମାଧାନ କେବେ କରିବେ ତାକୁ ସମସ୍ତଙ୍କ ଅପେକ୍ଷା। କୋଟପାଡ଼ରୁ ଥବିଶ ସମରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍। ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।